ଦେଖନ୍ତୁ ଦର୍ଶକ ମାନେ, ଏଇଟା ହେଲା ଆମର ମାଲକାନଗିରିର ସ୍ୱାମୀ ଆୟପ୍ପା ମନ୍ଦିର। ପୂଜା ଚାଲିଛି। ଆମର ଘରୋଇ ମନ୍ଦିର। ବର୍ତ୍ତମାନ ଏଇଟା ଆମର ବହୁତ ପୁରାତନ ଘରୋଇ ମନ୍ଦିର ମାଲକାନଗିରିର। ଯିଏ ବି ପ୍ରଥମେ ସହର ଭିତରେ ପ୍ରବେଶ କଲେ ଠାକୁରଙ୍କ ପାଖରେ ମଥା ଦେଇ ଯାଆନ୍ତି, ପୂଜା କରି ଯାଆନ୍ତି ଏବଂ ପ୍ରତ୍ୟେକ ଗାଡ଼ି ଏଇଠି ପୂଜା ହୋଇଯାଏ, ବାହାରକୁ ବାହାରନ୍ତି। ବର୍ତ୍ତମାନ ଏହି ମନ୍ଦିରର ପୁନରୁଦ୍ଧାର ଏବଂ ନୂତନ ମନ୍ଦିର ତିଆରି ହେଉଛି। ଚାଲନ୍ତୁ ଦେଖିଯିବା ନୂତନ ଘରୋଇ ମନ୍ଦିର କେଉଁଠି ତିଆରି ହେଉଛି। ପାର୍ଶ୍ୱରେ ହିଁ ତିଆରି ହେଉଛି। ପୁରୁଣା ମନ୍ଦିରଟି ରୋଡ଼ର ପୁରା ପାର୍ଶ୍ୱରେ ଥିଲା। ଏବେ ନୂତନ ମନ୍ଦିର ଟିକେ ପାହାଡ଼ ଉପରେ କରାହେଉଛି, ଯାହାଦ୍ୱାରା କି ଟିକେ ଭଲ ଲାଗିବ, ଲୋକଙ୍କୁ ରୋମାଞ୍ଚକର ଲାଗିବ ଏବଂ ପାହାଡ଼ର ପ୍ରାକୃତିକ ପରିବେଶ ମଧ୍ୟରେ ନୂତନ ମନ୍ଦିର ତିଆରି ହେଉଛି, ଯାହାକୁ ବହୁତ ମନୋହରା ଲାଗିବ। ଚାଲନ୍ତୁ ଦେଖିଯିବା ମାଲକାନଗିରି ସହରର ଭୈରବ ମନ୍ଦିର କେଉଁଠି ନୂତନ ଭାବେ ତିଆରି ହେଉଛି। ଆମେ ପହଞ୍ଚିଗଲେ ବର୍ତ୍ତମାନ ନୂତନ ମନ୍ଦିର କେଉଁ ପାଖରେ ତିଆରି ହେଉଛି। ଦେଖନ୍ତୁ, ମାଲକାନଗିରି ଟୁ ଜୟପୁର ଯିବା ରାସ୍ତାରେ ଦକ୍ଷିଣ ପାର୍ଶ୍ୱରେ ମୋର ନୂତନ ମନ୍ଦିର ତିଆରି ଚାଲିଛି। କାମ ଚାଲିଗଲାଣି, ଷ୍ଟାର୍ଟ ହୋଇଗଲାଣି। ଦେଖନ୍ତୁ, ଆମ ଓଡ଼ିଶା ସରକାର ନୂତନ ମନ୍ଦିର ବନାଉଛନ୍ତି। ନୂତନ ମନ୍ଦିର, ନୂତନ ଘରୋଇ ମନ୍ଦିର ଏବଂ ସ୍ୱାମୀ ଆୟପ୍ପା ମନ୍ଦିରର ପୁନରୁଦ୍ଧାର ନୂତନ ଭାବେ କରାହେଉଛି। ଦେଖନ୍ତୁ, ଏପଟେ ପ୍ରବେଶ କରିବେ। ଚାଲନ୍ତୁ ବୁଲିଯିବା ନୂତନ ମନ୍ଦିର ଭିତରେ, ଜାଗା ଭିତରେ କେମିତି ଅଛି। ଇଟା ଗୁଡ଼ିକ ଆଣି କଟିଂ କରାଗଲାଣି ମନ୍ଦିର ନିର୍ମାଣ ନିମନ୍ତେ। ପାହାଡ଼ ଉପରେ ତିଆରି ହେଉଛି, ଟିକେ ଉପରେ, ବେଶୀ ଉପରେ ନୁହଁ, ହେଲେ ବି ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ମନ୍ଦିର ନିର୍ମାଣ ନିମନ୍ତେ ମନ୍ଦିର ଭିତର ତଳର ଯେଉଁ ଫାଉଣ୍ଡେସନଟି ତିଆରି ହେବ, ସେଟା ଖୋଳା ହୋଇଗଲାଣି। ଦେଖନ୍ତୁ, ପାହାଡ଼ ଉପରେ ହେଇଛି। ଦେଖନ୍ତୁ, ରୋଡ଼ର ପାର୍ଶ୍ୱରେ, ମାଲକାନଗିରିରୁ ଜୟପୁର ଯିବା ରାସ୍ତାରେ ଦକ୍ଷିଣ ପାର୍ଶ୍ୱରେ ହେଉଛି ନୂତନ ମନ୍ଦିର। ସାମ୍ନାରେ ତ ପାହାଡ଼ ଅଛି। ତ ବହୁତ ଗଭୀର ଖୋଳା ହେଇଛି, ପୁରା ପଥର ବାହାରିଲା ପର୍ଯ୍ୟନ୍ତ। ଏଇ ଗୋଟେ ଜାଗାରେ ହିଁ ଭୈରବୀ ମନ୍ଦିର ଏବଂ ନୂତନ ଭୈରବୀ ମନ୍ଦିର ଏବଂ ନୂତନ ସ୍ୱାମୀ ଆୟପ୍ପା ମନ୍ଦିର ମଧ୍ୟ ନିର୍ମିତ ହେବ। ନୂତନ ଭୈରବୀ ମନ୍ଦିର ନିମନ୍ତେ ସରକାର 50 ଲକ୍ଷ ଘୋଷଣା କରିଛନ୍ତି ଏବଂ ସ୍ୱାମୀ ଆୟପ୍ପା ମନ୍ଦିର ନିମନ୍ତେ 20 ଲକ୍ଷ। ଦେଖାଯାଉ ମନ୍ଦିରରେ କିପରି ହେଉଛି। ନିଶ୍ଚିତ ବହୁତ ସୁନ୍ଦର ଲାଗିବ ଏବଂ ପରିବେଶ, ପାରିପାର୍ଶ୍ୱିକ ଦୃଶ୍ୟ ବି ବହୁତ ସୁନ୍ଦର ଅଛି, ମନୋହରା ଲାଗିବ। ଏ ଜାଗାରେ ମନ୍ଦିରଟି ହେଲେ ଆସି ଦର୍ଶନ କଲେ ବହୁତ ମନକୁ ଶାନ୍ତି ଲାଗିବ। ବହୁତ ସାରା ଲୋକ ଆସିବେ ଏବଂ ଏଇଟା ଗୋଟେ ବଢ଼ିଆ ଗୋଟେ ଡେଷ୍ଟିନେସନ୍ ପରବର୍ତ୍ତୀ ସମୟରେ ହେବାକୁ ଯାଉଛି ମାଲକାନଗିରି ଜିଲ୍ଲାର, ମାଲକାନଗିରି ସହରର। ଦେଖନ୍ତୁ, ପାହାଡ଼ ସାଇଡ଼ରେ ହେଉଛି, ଉପରେ ସାଇଡ଼ରେ ରାସ୍ତା ଅଛି, ଗାଡ଼ି ସବୁ ଯାଉଛନ୍ତି। ଗୋଟେ ଆଡ଼େ ପ୍ରବେଶ କରିବେ, ଗୋଟେ ଆଡ଼େ ବାହାରିବେ, ସେ ହିସାବରେ ତିଆରି ହେଉଛି ପାହାଡ଼ ଉପରେ ମନ୍ଦିରଟି।